नमस्कार प्रधानमंत्री को पिपिल मना आम स्वतंत्र आलोचना आम सहित आलोचन में भाग ने अनंत महांती वरिष्ठ सांबादिक प्रज्ञा महांती रहिबे कांग्रेस नेत्री बबिता पात्र बीजेपी नेत्री रहिबे जहाँ सूचना आसूचे पिपिल स्टार कैंपेन तालिकार ये दुई बड़ नेता जेकि अनेक विभाग में मंत्री अच्छा मंत्री प्रताप जेना आरुण साहू को स्टार प्रचारक तालिकार बाद दि जाइए यह प्रथम कार्यानुष्ठान संकेत दे दुई मंत्री को केउटा केउठी बीजेडी सुप्रीमो अणदेखा करुछंती लोकों भुआ बुलेबापाई एमानकु वर्तमान केउटा केउठी लोकों आढ़ुआ रखा जाने आलोचना करने आम सहित अच्छा प्रज्ञा महांती कांग्रेस नेत्री मैडम महांती आप प्रथम आरंभ करा चाहिए आपड़ खुशी ना जो दाबी विरोधी मैंने रखुते जे केउटा केउठी ए दुई नेता बीजेडी अत्यधिक घंट घोड़ दुई नेता धीरे धीरे अणदेखा करने को आरंभ कर अणदेखा भावुंट ना बीजेडी सुप्रीमो को एक चाल भावुंत मु तो निश्चित भाव कह गोटे बीजेपी बीजेडी सुप्रीमो को एटा गोटे भुआ बुला नीति जदि बास्तव में गोटे सेमती कि लोक को प्रकृत में न्याय दबार था जदि लोकों पाखे गोटे निजको निजर गोटे चरित्र को सुचरित्र करने गोटे मुख्यमंत्री जो एक नंबर मुख्यमंत्री होती जदि प्रतिबादित करने को चाहते तेल सी ये गोटे कार्यानुष्ठान नहीं सारी था दुई मंत्री कहीं एत दिन पर्यटन कहीं कार्यानुष्ठान नौ ना एत दिन पर्यंत से समस्त बुलूं प्रताप जेना एरिया बुलूं अरुण साहू तक जगह अच्छा एपर्तंत तदंत परिसरभुक्त को आसुना एपर्तंत ना कौन नोटिस नहीं कौन पुलिस इंटराक्शन रखा जाऊना तेणु एटा गोटे लोक भुआ बुला नीति यही कि बीजेडी सरकार बर्तमान टे भयभीत हो जाए हे तो तार कलबल कौशल जो बल प्रयोग हूँ कम नक किंबा कि क्षति सहवाक पड़े आंको जो हे तो कि क्षति सहवाक पड़ पाए इलेक्शन बेले क्या इलेक्शन टा गोटे एमती जगह जिते कि लोक खोलाखोली भाव में निजर जो रागटा को आक्रोशा को जाहिर करेंगे से आक्रोशा दुई नेता बर्तमान स्टार प्रचारक तालिकार था कहते जे केमती देखते जो मैंने कि लोक विरोधी से किभ भाव बीजेडी प्रचार लगे जो मान विरोध में संगीन अभियोग अच्छी जिते प्रचारक तालिकार दूरे रखुच्च ता सत्वे आप कौन लोकों पर काले प्रभाव पड़ बीजेडी तेणु से प्रचार तालिकार दूरे रखुच्छे तो कौन कर खुशी करने शासक दल कौन पदक्षेप ना आवश्यक नहीं आम को खुशी करने को उठूनी एटी कथा उठू प्रश्न उठू साढ़े चार कोटी ओडिया को खुशी दबापाई साढ़े चार कोटी ओडिया को खुशी दबा को प्रकृत जो कलाकारनामा को लोकलोचन को आनबार अच्छी बास्तव में जो दाबीटा लोक मैंने उठे परी माँ आज पर्यंत न्याय पाइले कि से खुशी अच्छी जदि आज प्रताप जेना डबल मर्डर केस जो पशिंट से प्रकृत काठगोड़ा को अणा जा पारा कि साढ़े चार कोटी हृदयंगम करेंगे नवीन बाबू निश्चित भाव में गोटे पदक्षेप ने से निजुक बचेवाई ढाल ढाल को बचे जो जो राजनीति में बर्तमान चक्र से फसी निजक बचेवाई निज दल को बचापी ए दुटा मंत्री को बात करना सी जानते ए दुज मंत्री जो भितर को जाऊँ इलेक्शन भितर को निश्चय किसी प्रभाव पड़े कहीं एम मानने पांचटा छटा लेखे रही ना सब रही सब कलांकारी भुक्तभोगी तेणु आपको जो सामना को लौच लोक निश्चित भाव में रागर अक्रोश रखे हूं तो किसी गंडगोल परिस्थित हो पाए जोटा कि इलेक्शन प्रति विपद हम तेणु यहाँ गोटे ढाल बुलाऊँच लोक भुआ बुलाऊँच बास्तव में आम खुशी आम खुशी टाक आम देखू आम साढ़े चार कोटी ओडिया खुशी देखु जे साढ़े चार कोटी ओडिया जो न्याय दाबी करते जे आमको परी इश्यू न्याय मिलू डबल महांगार डबल मर्डर इश्यू न्याय मिलू बास्तव में कौन से न्याय पाई कि आज प्रताप जेना कौन प्रकृत में दोषी बोली दंड दोषी बोली दोषीमुक्त करुण साहू को आज पर्यंत कौन दोषी करी कि कौन से कार्यानुष्ठान मुख्यमंत्री ने कि गेल्हा पुओ कर हाथ थापिकी गेल्हा पुओ कर रखी जदि आज खराब लगे कथा मुख्यमंत्री को आज जो गेल्हा पुओ को कहीं पठाऊ ना से कहीं पठाऊ ना पिपिली निर्वाचन को कहीं सी जानते बास्तव में समस्त गोटे गोटे दोषी तेणु पठाऊ इमेज पर निश्चय खराब प्रभाव पकेब लोक मैंने निश्चित भाव असंतुष्ट जाहिर करेंगे तेणु निजक बचेवाई पिपिली उपनिर्वाचन को कले बल रण बल कर अर्थबल बाहुबल खर्च करके जितबाट एम गोटे प्रयास सब बड़े तेणु से भावुंट कि दूरे की रखिक आम के निर्वाचन में जितवा निर्वाचन जितवाटा बर्तमान एम एन ऑब्जेक्ट ओके अनंत महांती वरिष्ठ सांबादिक फोन लाइन अच्छा संयुक्त महांती आप जानवाक चाहिए
जे प्रकृतरे नवीन पटनायक लोकंकर आईवास करबाकु चाहौछन्ते दुई जणकु निर्वाचन प्रक्रियारु दूरै रखि ना केउटना केउठी कार्यनुष्ठान एहाको प्रारंभिक संकेत कुआ जाइ पारे। देखंतु जे कोनोसी कथा होना काहेकि वर्तमान आलोचना रे भी विपक्ष रे जणै कहुथले सेइ कथा आपणक जो प्रश्न मुझे शुणुली एठी गोटे कथा राज्य सरकार परोक्ष भाव स्वीकार कले जदि बा पुलिस द्वारा कौन प्रकार तनाघना करा जाइनी निलंबन करा जाइनी मंत्रिमंडल रो बरखास्त करा जाइना ही किंतु राज्य सरकार संपूर्ण रूपे परोक्ष भाव स्वीकार करिसंती जे सेई दुई जन मंत्री को भावमूर्ति खराब एवं से दुई जन दोषी दोष भितर निश्चित भाव लिप्त अच्छा जदि लिप्त न था दुईटे मंत्री हेले हेवीवेट मंत्री एवं कुहा मुंडा कपिला एवं दल प्रमुख अभिज्ञ लोक एक बोध हुए आप स्वीकार करेंगे एवं समस्त आम स्वीकार करवा कुहा मुंडा कपिला इतने बड़ मैं पिपिली भरी संवेदनशील जगार उपनिर्वाचन घटू से जगह को पंचायत राज एवं नगर उन्नयन ता सहित पानी जल जोगाण बड़े गुरुत्वपूर्ण विभाग जन मंत्री आ जन उच्च शिक्षा विभाग एवं कृषि विभाग जो बर्तमान कालिया योजना पुनः टंका देकी लोकों मन को किण जो प्रयास चली विभाग मंत्री जो मैंने परिकेश सहित संपुक्त से दिज को सीठी नहीं असुविधा कौन अच्छे जड़े महांगा डबल मर्डर सहित संपुक्त अच्छा तीन सौ दुई दफा तेरह नंबर मुदाला आज जो परि कथा संपूर्ण रूपे चर्चित हो राज्य सरकार केवल निजर अहमिका निजर कौन प्रकार भावमूर्ति काले खराब हम अन्य लोक आगे एणु गोटे गर्व अहंकार भितर विरोधी दाबी कर राज्य लोक दाबी करहिष्कार करी दल भावमूर्ति की बजाय रखा मंत्री को भावमूर्ति को संपूर्ण रूपे स्वच्छता भाव प्रदान करने राज्य लोक आगे मन भागे गोटे प्रमाण देवा नाई नहीं आम मंत्री दु जन भल अच्छा दुईटा कथा एणु गोटे पटे परोक्ष स्वीकार करपटे स्वच्छ मूर्ति बोली प्रमाणित करने दुईट जगह कथा जो पिपिली को से आज पर्यंत नि जो कथा कहते विरोधी के संतुष्ट करने कौन दल को संतुष्ट करने नवीन बाबू प्रथम कथा से रखी थे एक कथा उठू ना कौन ना कौन प्रकार इंगट उठी था जदि से पठेले अंगुली अंगुली निर्देश हम न पठेले भी अंगुली निर्देश हम कितु से बहिष्कार कर दिखती कौन मत भी अंगुली निर्देश हम एवं नवीन बाबू एक पजेटिव पिपिली उपनिर्वाचन पर हे तो पिपिली उपनिर्वाचन को हाथेवाई से दु जन जब बड़ी पकई दिखती तो अटोमेटिकली पजेटिव हो जाए नवीन बाबू तेना से कथा था आगामी दिन में समय कह कौन करेतु आज है दुई तारीख तीन तारीख है पहुंच सतर तारीख भितर रही कौन दायित्व देवे नदे कि आज तो जो लिस्ट बाहर से स्टार कैंपेनर से स्टार कैंपेनर रु दुई जन बाद पड़ जाइए नवीन बाबू का समेत टीम क्राइसिस मैनेजर निश्चित भाव स्वीकार कर सारी प्रकृत में स्टार कैंपेनर आउ नुहति विजु जनता दल स्टार सीट रे बसवा संपूर्ण रूपे जो डेमोक्रेसी खड़गा खड़गा कहा जाए पार वर्तमान परिस्थिति जो अरुण साहू और प्रताप जेना मुंड वर्तमान डेमोक्रेसी खड़ग झुलुची जेकोसी मुहूर्त पक्ष छेदन करे निश्चित भाव गणतंत्र तीख खंडा झुलुची एवं जदि वास्तव में क्राइसिस मैनेजर पिपिली को पिपिली जनसाधारण भितर आउ टे अधिक निजर स्वच्छ पाई प्रमाणित करा चाहते से खंडा को से दु जन मुंड निस्तार छाड़देवे सूतार काटिदे छाड़े और जेहेतु विगत दिन में जिकि दिवंगत नेता थे से पिपिली सी भी सीठी देवीना और माधवी लतार हत्या मृत्यु कथार से मैंने निंदित होकर रही दल से भी बहु परिमाण निंदित होकर रही विगत दिन में से ही अंचल जनक सरपंच जिलूर निस्तार से दल प्रति विमुख होकर भारतीय जनता पार्टी के लोक आस्था प्रकट कर भारतीय जनता पार्टी सरपंच सी विजय लाभ करेणु देखु जदि विजु जनता दल चाहिए जो पिपिली निश्चित भाव विजय करने लोक मन भितर आस्था जिणवाई विजय तो पर कथा लोक कहक देवे न देवे कि आस्था जिणवाई जो चाहिए ये दुई जन मुंड खंडा सूता झुले मुंड संपूर्ण
ଗୋଟେ ପକାଇବା ଆବଶ୍ୟକତା ରହିଛି। ଓକେ, ବବିତା ପାତ୍ର ଆମ ସହିତ ଅଛନ୍ତି, ବିଜେପି ନେତ୍ରୀ। ମ୍ୟାଡାମ ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆଲୋଚନାକୁ ଜାଣିବାକୁ ଚାହୁଁଛୁ ଜାଣିବାକୁ ଚାହୁଁଛି ଯେ ଅରୁଣ ସାହୁ ଆଉ ପ୍ରତାପ ଜେନା ମାଇନସ ହେବା ପିପିଲି ଉପନିର୍ବାଚନ କ୍ୟାମ୍ପେନରୁ ବା ପ୍ରଚାରକ ତାଲିକାରୁ ମାଇନସ ହେବା, କ୍ୟାମ୍ପେନ କରିବାକୁ ନ ଯିବା, ବିଜେପି ପାଇଁ ଗେନ୍ ନା ବିଜେପି ପାଇଁ ଲସ୍? ଆଜ୍ଞା, ଆଜି ନମସ୍କାର। ଆଜି ଯେଉଁଭଳି ପ୍ରକାର ମାନେ ଯେଉଁ ବିଷୟ ଉପରେ ଆଜି ଆଲୋଚନା କରାଯାଉଛି ଯେ ବିଜେଡି ପିପିଲି ଉପନିର୍ବାଚନରେ ମନ୍ତ୍ରୀ ପ୍ରତାପ ଜେନା ତଥା ମନ୍ତ୍ରୀ ଅରୁଣ ସାହୁଙ୍କୁ କ'ଣ ପାଇଁ ଚାର କ୍ୟାମ୍ପେନର ନେଲେ ନାହିଁ? ଆଜ୍ଞା, ମୁଁ ଏ ଭିତରେ କହିବି ଯେ ଲସ୍ କାହାର, ଲାଭ କାହାର, ଜନତା ହିଁ ତାର ଠିକ କରିବେ। ଯେହେତୁ ପିପିଲି ନିର୍ବାଚନ, ପିପିଲି ନିର୍ବାଚନ ମଣ୍ଡଳୀର ଜନତା ମାନେ ବହୁତ ଶିକ୍ଷିତ। ଆପଣ ଯେହେତୁ ଦାବି କରୁଥିଲେ ବାରମ୍ବାର ଯେ କେଉଁଭଳି ଭାବେ ଏଇ ଦୁଇ ମନ୍ତ୍ରୀଙ୍କୁ କ'ଣ ପାଇଁ ମନ୍ତ୍ରିମଣ୍ଡଳରେ ରଖାଯାଇଛି, କ'ଣ ପାଇଁ ନବୀନ ପଟ୍ଟନାୟକ ବା ବିଜେଡି ସୁପ୍ରିମୋ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯେତେବେଳେ ଷ୍ଟାର ପ୍ରଚାରକ ତାଲିକାରୁ ବାଦ ପଡିଛନ୍ତି, ଆପଣ ଖୁସି ନା ଖୁସି ନୁହନ୍ତି? ଆପଣଙ୍କ ଦଳ ଖୁସି ନା ଖୁସି ନୁହେଁ ଯେ ଆପଣଙ୍କ ଦାବି ଅନୁସାରେ ଧୀରେ ଧୀରେ ବିଜେଡି କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି? ଆଜ୍ଞା, ଏଇ ବିଜେଡି ଦଳର ଯୋଉ ଶାସକ ଦଳର ଯୋଉ ମନ୍ତ୍ରୀ ଏବଂ ବିଧାୟକ ମାନେ ଅଛନ୍ତି, କୋଉ ଗୋଟେ ବିଧାୟକ ବା ମନ୍ତ୍ରୀ ସେଥିରୁ ଭଲ ଅଛନ୍ତି ଆପଣ ଖୋଜିକିରି ବାହାର କରିଦିଅନ୍ତୁ। ଆଉ ଏଇ ଏଇ ବିଧାୟକ ବା ମନ୍ତ୍ରୀ ମାନେ ଏଇ ଶାସକ ଦଳର ସମସ୍ତ ନେତା ହଉଛନ୍ତି ଗୋଟେ ଖଜୁରୀ ଗଛର କିଗୁଣ ଗାଈ, ଇଏ ତ ମୂଳରୁ ପାହାଚ ପାହାଚ। ଏମାନଙ୍କର ସମସ୍ତଙ୍କ ପାଖରେ ଦୁର୍ଗୁଣ ଅଛି। ଆପଣ ଦେଖନ୍ତୁ ପ୍ରତାପ ଜେନା ଯେଉଁଭଳି ଭାବରେ ରାଜନୈତିକ ହିଂସାରେ ତାଙ୍କ ଉପରେ 302 ଦଫା ଲାଗିଛି। ଆପଣ ଅରୁଣ ସାହୁ ଦେଖନ୍ତୁ, ଯିଏକି ଉଚ୍ଚ ଶିକ୍ଷା ମନ୍ତ୍ରୀ, ପରି ଭଳି ଗୋଟେ ଛୋଟ ଛୁଆର ମର୍ଡର କେସ୍ ତାଙ୍କ ଉପରେ ଅଛି ଏବଂ ଅଙ୍ଗ ତସ୍କରୀ ଭଳି ଗୋଟେ ବିଷମ ମାନେ ତାଙ୍କ ଉପରେ ଗୋଟେ ଦୋଷାରୋପ ଦିଆଯାଇଛି ଏବଂ ସେ ସେଥିରେ ଜଡିତ ବି ଅଛନ୍ତି। ଏବଂ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଯାଜପୁରର କେଳୁଆ ନଦୀ ବନ୍ଧକୁ ଡିନାମାଇଟ୍ରେ ଉଡ଼ାଇଦେଲା, ସେଥିରେ କିଏ ଥିଲା? ସଂଶ୍ଳିଷ୍ଟ କିଏ ଥିଲେ? ନା ବିଧାୟକ ବଳବନ୍ତ ରାୟ। ଆପଣ କେନ୍ଦ୍ରାପଡ଼ାର ସାଂସଦ ଦେଖନ୍ତୁ ଅନୁଭବ ମହାନ୍ତି, ଅନୁଭବ ମହାନ୍ତି ପୁଣି ତାଙ୍କର ସ୍ତ୍ରୀଙ୍କୁ, ତାଙ୍କ ନିଜର ପତ୍ନୀକୁ, ଧର୍ମ ପତ୍ନୀକୁ ଯେଉଁଭଳି ଭାବରେ ମାନେ ତାଙ୍କ ପ୍ରତି ହିଂସା କରିଥିଲେ, ଗୋଟେ ମହିଳାର ହିଂସା କେସରେ ସେ ଯେଭଳି ଯେଭଳି ଜଡିତ ହୋଇଛନ୍ତି। ଆପଣ ଆଉ ଗୋଟେ ଦେଖନ୍ତୁ, ଜନଜାତି ଏବଂ ଅନୁସୂଚିତ ଜାତିର ମନ୍ତ୍ରୀ ଜଗନ୍ନାଥ ସାରଙ୍ଗ ଯେଭଳି ଭାବରେ ଗୋଟେ ରତ୍ନପଥର ବେପାରୀ ସହିତ ସମ୍ପର୍କ ଅଛି ଏବଂ ସେଥିରେ ସେ ସଂଶ୍ଲିଷ୍ଟ ମଧ୍ୟ ଅଛନ୍ତି, ତାଙ୍କ ଉପରେ ମଧ୍ୟ ଆରୋପ ଅଛି, କେତେ ଗୁଣ ଗାଇବ ଏ ମନ୍ତ୍ରୀ, ଏଇ ବିଧାୟକ ମାନେ ଶାସକ ଦଳର ସମସ୍ତେ ଗୋଟିଏ ଗୋଟିଏ ମାନେ ଦୁର୍ନୀତିର ଗନ୍ତା ଘରରେ ବୁଡ଼ିକିରି ଅଛନ୍ତି। ତେଣୁ ଏ ଯୋଉ ନବୀନ ବାବୁ ନିଜେ ହୃଦୟଙ୍ଗମ କରିଲେ ଯେ ଏମାନଙ୍କ ସମସ୍ତଙ୍କ ମଧ୍ୟରୁ ଯୋଉ ଦୁଇ ମନ୍ତ୍ରୀଙ୍କ ବିରୋଧରେ ବହୁତ ବଡ଼ ବଡ଼ ଆଲିଗେସନ୍ ଆସିଛି ଏବଂ ବିରୋଧୀ ଦଳ ତାକୁ ଘେରିଛି ଏବଂ 4.5 କୋଟି ଓଡ଼ିଆ ମଧ୍ୟ ଜାଣିପାରୁଛନ୍ତି ଯେ ଏଇ ମନ୍ତ୍ରୀମାନେ ହଉଛନ୍ତି ଏଇ ଘଟଣାରେ ଜଡିତ ଅଛନ୍ତି, ଯେଉଁଭଳି ଗୋଟେ ସାଙ୍ଘାତିକ ଘଟଣା ଯୋଉଟାକି ହତ୍ୟା ଭଳି ଘଟଣା, ଅଙ୍ଗ ତସ୍କରୀ ଭଳି ଘଟଣାରେ ସେମାନେ ଜଡିତ ହେଇକି ଅଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ନିଜ ହୃଦୟଙ୍ଗମ କରିପାରିଲେ, ତେଣୁ ସେମାନଙ୍କୁ ଷ୍ଟାର କ୍ୟାମ୍ପେନରେ ପଠେଇ ପାରିଲେନି, କାରଣ ଏଇ ବିଜେଡି ଦଳ ସବୁବେଳେ ନିର୍ବାଚନୀ ସମୂହରେ ହିଁ ସେ ସୀମିତ ହେଇକି ଅଛି। ଲୋକଙ୍କର ଉନ୍ନତି ପାଇଁ, ଲୋକଙ୍କର କୌଣସି କାମ ପାଇଁ ଏଇ ସରକାରୀ ଦଳ କାମ କରୁନାହିଁ, କେବଳ କାମ କରୁଛି ଏଇ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ। ତାକୁ ବଳେ ବଳେ କୌଶଳେ ସେ ସେଥିରେ କାହାକୁ ବଳି ପକାନ୍ତୁ ବା କାହାକୁ ଉଠେଇକି ବି ନିଅନ୍ତୁ, ନିର୍ବାଚନୀ ଜିତିବା ହେଲା ସେମାନଙ୍କର ଲକ୍ଷ୍ୟ, ବା ସେମାନଙ୍କର ପାଖରେ ଆଉ କୌଣସି ଲକ୍ଷ୍ୟ ନାହିଁ। ନା ଲୋକଙ୍କର ଉନ୍ନତି ପାଇଁ ଲକ୍ଷ୍ୟ ଅଛି, ନା ଗଣତନ୍ତ୍ରକୁ ସେମାନେ ସମ୍ମାନ ଦେବାର ଶିଖିଛନ୍ତି, ନା ଲୋକଙ୍କର ମନୋଭାବକୁ ସେମାନେ ବୁଝିବାକୁ ଚେଷ୍ଟା କରୁଛନ୍ତି। କେବଳ ନିର୍ବାଚନୀ ପାର ହେବେ ଏବଂ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ସବୁ ପ୍ରକାର କଳା ବଳ କୌଶଳ ମାନେ ବ୍ୟବହାର କରିବେ। କିନ୍ତୁ ମୁଁ ଆପଣଙ୍କର ଆଜି ଟିଭି ଜରିଆରେ ମାନେ ମିଡିଆ ଜରିଆରେ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ପିପିଲିବାସୀ ବୁଝିଗଲେଣି ଏଇ ବିଜେଡି ସରକାରର କୋଉଭଳି ଭାବରେ ମାନେ ରାଜନୀତି କରୁଛନ୍ତି, ତେଣୁ ଠିକ୍ ତାର ଜବାବ ଦେବେ ଏବଂ ଓଡ଼ିଶାର ଯୋଉ ରାଜନୈତିକ ପରିବର୍ତ୍ତନ ହେବ ତାହା ଆରମ୍ଭ ହେବ ପିପିଲିରୁ ଏବଂ ପିପିଲିର ହିଁ ଜନବାସୀ ଜନତା ଏହାର ପ୍ରକୃତ ସାକ୍ଷୀ ରହିବେ ଏବଂ ସେମାନେ ହିଁ ରାଜନୈତିକ ପରିବର୍ତ୍ତନ ଶୁଭାରମ୍ଭ କରିବେ। ଏହା ମୁଁ ଆଜି ଆପଣଙ୍କର ମିଡିଆ ଜରିଆରେ 4.5 କୋଟି ଜନତାଙ୍କୁ ଜଣାଇବାକୁ ଚାହୁଁଛି। ଓକେ, ପ୍ରଜ୍ଞା ମହାନ୍ତି କଂଗ୍ରେସ ନେତ୍ରୀ ଆମ ସହିତ ଅଛନ୍ତି ଲଗାତାର ଭାବେ। ମ୍ୟାଡାମ ମହାନ୍ତି, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ
ବିଜେଡି କେଉଁଠି ନା କେଉଁଠି ଦୁଇ ନେତାଙ୍କୁ ଯେଉଁମାନେ ଦାଗି ଅଛନ୍ତି, ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି, ଲୋକଙ୍କ ଭିତରେ ଆକ୍ରୋଶ ରହିଛି, ସେମାନଙ୍କୁ ପିପିଲ ଉପନିର୍ବାଚନରୁ ଦୂରେଇ ରଖି ନିଜ ଇମେଜ୍ ବିଲ୍ଡିଂ କରୁନାହିଁ କି? ଗୋଟେ ପଟେ କ୍ଷମତାରେ ରହିବେ, କ୍ଷମତା ଅପସାରଣ କରାଯିବ ନାହିଁ, କିନ୍ତୁ ସେମାନଙ୍କୁ ନିର୍ବାଚନ ପ୍ରକ୍ରିୟାରୁ ଦୂରେଇ ରଖାଯିବ ବା ଲୋକଙ୍କଠାରୁ ଦୂରେଇ ରଖାଯିବ, କେଉଁଠି ନା କେଉଁଠି ଗୋଟିଏ ଗୁଳିରେ ବିଜେଡି ଦୁଇଟି ଶିକାର କରୁଛି କି? ଦେଖନ୍ତୁ, 21 ବର୍ଷ ଯେତେବେଳେ ଶାସନରେ ରହିଲେଣି, ତେଣୁ ଶାସନ ତାଙ୍କ ହାତରୁ କ୍ଷମତା କେମିତି ନଯିବ? ସେମାନେ ଏତେ କ୍ଷମତା ପିପାସୁ ହୋଇଯାଇଛନ୍ତି, ଯେତେ ଉପନିର୍ବାଚନ ହେଉଛି, ଦେଖନ୍ତୁ ବାଲେଶ୍ୱର ହଉ, ଆପଣ ଦେଖିଛନ୍ତି ଯେଉଁ ଆଗ ଲାଗ ଉପନିର୍ବାଚନ ଗୁଡ଼ାକ ଲଗାତାର ଭାବେ ଯାଇଛି, ସେମାନେ ସେଠି ତାଙ୍କର ସବୁ ପ୍ରକାର କଳ ବଳ କୌଶଳ, ଅର୍ଥନୀତି, ଦଣ୍ଡନୀତି, ସବୁ ପ୍ରକାର କ୍ଷମତା ପ୍ରୟୋଗ କରିଛନ୍ତି। ତେଣୁ ଏଠି ବି ସେଇ ପ୍ରକାର ନୀତିକୁ ସେମାନେ ପ୍ରୟୋଗ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେତେବେଳେ ଯେତେବେଳେ ସବୁତକ କ୍ଷମତାକୁ ସେମାନେ ଚେଷ୍ଟା କରୁଛନ୍ତି, ସେତେବେଳେ ତାଙ୍କର ଗୋଟେ ଇମେଜ୍ ଉପରେ ବି ଗୋଟେ କଥା ଉଠୁଛି। କାରଣ ଦେଖନ୍ତୁ, ଗଣମାଧ୍ୟମ ମାଧ୍ୟମରେ ଲଗାତାର ଭାବରେ ପରୀର ଇସୁ ଘଟଣାକୁ ସାଧାରଣ ଲୋକଙ୍କ ମନ ଭିତରେ ଗୋଟେ ଏମିତି ଗୋଟେ ଜମାଟ ବାନ୍ଧିଛି ଯେ ଲୋକଙ୍କ ଭିତରେ ଗୋଟେ ରହିଛି, ଏପର୍ଯ୍ୟନ୍ତ ପରୀ ଇସୁ ନେଇକି ଲୋକଙ୍କ ମନ ଭିତରେ ଗୋଟେ କୋହ ରହିଛି। ତେଣୁ କେତେବେଳେ ଚାହୁଁଛନ୍ତି ବିଜେଡି ସରକାର ଜାଣିଛି, ହୁଏତ ନିର୍ବାଚନ ଭିତରେ କେତେବେଳେ ଲୋକଙ୍କ ମନ ଭିତରେ କୋହ ଆସିପାରେ, କୋହ ଉଠିପାରେ ପରୀର ଇସୁ ନେଇକି, କିମ୍ବା ମହଙ୍ଗା ଇସୁ ନେଇକି କେତେବେଳେ ଲୋକଙ୍କ, ସେ ଗୋଟେ ଆଇନ ମନ୍ତ୍ରୀ ହେଇକି ରକ୍ଷକ ହେଇକି ଭକ୍ଷକ ହେଇଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ କେତେବେଳେ ଗୋଟେ ସ୍ଲୋଗାନ ଲୋକଙ୍କ ମନ ଭିତରେ ଆସିପାରେ। ତେଣୁ ଏଠି ସେ ନିଜକୁ ବଞ୍ଚାଇବା ପାଇଁ, କାରଣ ଉପନିର୍ବାଚନକୁ ଜିତିବା ପାଇଁ ଯୋଉ ବାଟ ହଉ, ଉପନିର୍ବାଚନ ଜିତିବାଟା ହଉଛି ତାଙ୍କର ପ୍ରାଧାନ୍ୟ। ସେଠି ବର୍ତ୍ତମାନ ସେ ଲୋକଙ୍କୁ ଦେଖୁନାହାନ୍ତି, ମନ୍ତ୍ରୀଙ୍କୁ ଦେଖୁନାହାନ୍ତି, କି ଲୋକଙ୍କର ମନର ଅବସ୍ଥାକୁ ଚିନ୍ତା କରୁନାହାନ୍ତି, କିମ୍ବା ପରୀର ମାଆକୁ ଚିନ୍ତା କରୁନାହାନ୍ତି, କୌଣସି ଚିନ୍ତା ନାହିଁ। ଚିନ୍ତା ହେଉଛି କେବଳ ଉପନିର୍ବାଚନକୁ କେମିତି ହାତେଇବେ, କାରଣ ଏଟା ତାଙ୍କର ଗୋଟେ ସମ୍ମାନର ପ୍ରଶ୍ନ, ଅହଙ୍କାରର ପ୍ରଶ୍ନ। ଯଦି ହାରି ଯାଉଛନ୍ତି, ହୁଏତ ତାଙ୍କର ଗୋଟେ ଅହଙ୍କାର ଉପରେ ଗୋଟେ କ୍ଷତି ପହଞ୍ଚିବ, ଗୋଟେ ପ୍ରଶ୍ନବାଚୀ ରହିବ। ତେଣୁ ସେ ପ୍ରଶ୍ନବାଚୀକୁ ଦୂର କରିବା ପାଇଁ ସେ ମନ୍ତ୍ରୀଙ୍କୁ ବି ବଳି ପକାଇ ଦେଉଛନ୍ତି। କିନ୍ତୁ ଏଠି ମୁଁ ଆପଣଙ୍କୁ ଦୃଢ ଭାବରେ କହିବି, ସେ ଲୋକଙ୍କର ଭାବାବେଗକୁ ବୁଝିକି ଯେ ନିଜକୁ ପରିବର୍ତ୍ତନ କରିବା ପାଇଁ ମନ୍ତ୍ରୀଙ୍କୁ ବଳି ପକାଇ ନାହାନ୍ତି, ଏଠୁ କ୍ଷମତାକୁ ହାତେଇବା ପାଇଁ ସେ ମନ୍ତ୍ରୀଙ୍କୁ ବଳି ପକାଇଛନ୍ତି। ସେ କୁହନ୍ତି ଦୁର୍ଯ୍ୟୋଧନଙ୍କ ଭଳିଆ ବର୍ତ୍ତମାନ ସେମାନେ ହେଇଯାଇଛନ୍ତି ଯେ ଆମେ ପଛେ ମରିବୁ, ସୂଚକ୍ର ମେଦିନୀ ଦେବୁ ନାହିଁ, ଏଇ ନୀତିକୁ ଆପଣେଇବା ପାଇଁ ସେମାନେ ବର୍ତ୍ତମାନ କହୁଛନ୍ତି ଯେ ମନ୍ତ୍ରୀ ବି ବଳି ପଡ଼ିଗଲେ ତାଙ୍କ ପାଇଁ କିଛି ଚିନ୍ତା ନାହିଁ। କିନ୍ତୁ ଯଦି ମନ୍ତ୍ରୀଙ୍କୁ ପ୍ରକୃତରେ ସେ ଚାହୁଁଥାନ୍ତେ ଯେ ଗୋଟେ ଏଭଳି ଦୁଷ୍କର୍ମରେ ଲିପ୍ତ ଥିବା ମନ୍ତ୍ରୀମାନଙ୍କୁ ପ୍ରକୃତରେ ଗୋଟେ ଦଣ୍ଡ ଦେବା ପାଇଁ, ତାହେଲେ ଏତେ ଦିନ ହେଲା ପରୀ ମାଆର କାନ୍ଦଣା ତାଙ୍କ ପାଖରେ କାହିଁକି ପହଞ୍ଚୁନି? ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ କାହିଁକି ନୀରବ ବସିଛନ୍ତି? କ'ଣ ପରୀ ମାଆ ଆଜି ଗୋଟେ ଛୋଟ ଘଟଣା ନୁହେଁ, ଏଠି ବିଗତ 6 ମାସର ଘଟଣା ହେଲାଣି, କ'ଣ ଏପର୍ଯ୍ୟନ୍ତ ପରୀର କଥାଟା ପହଞ୍ଚି ପାରୁନି ମୁଖ୍ୟମନ୍ତ୍ରୀ ପାଖରେ? ନା ଅରୁଣ ସାହୁଙ୍କ କଥା ସେ ଜାଣିପାରୁନାହାନ୍ତି, ନା ପ୍ରତାପ ଜେନାଙ୍କର କଥା ସେ ପହଞ୍ଚି ପାରୁନି ମୁଖ୍ୟମନ୍ତ୍ରୀ ପାଖରେ? ଯଦି ସବୁ କଥା ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚୁଥିଲା, ତାହେଲେ ଏତେ ଦିନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନୀରବ ଦ୍ରଷ୍ଟା ସାଜିଥିଲେ କାହିଁକି? କାହିଁକି ସ୍ଥାନ ପାଲଟି ଯାଇଥିଲେ? କାହିଁକି ପୋଲିସ ଡିପାର୍ଟମେଣ୍ଟ, ସେ ତ ଗୃହ ଡିପାର୍ଟମେଣ୍ଟ ତାଙ୍କ ହାତରେ ଅଛି, ତାଙ୍କୁ ତାହେଲେ ସେ କାହିଁକି ପୋଲିସ ବାଲାଙ୍କୁ ଡିପାର୍ଟମେଣ୍ଟକୁ କାହିଁକି ଦେଲେ ନାହିଁ ଯେ ଏଥିରୁ ସେମାନଙ୍କୁ ଗୋଟେ ଦୋଷୀ ହିସାବରେ ଯୋଉ ତାଙ୍କୁ ଇଣ୍ଟ୍ରାକ୍ସନ ହବା କଥା କାହିଁକି ପରିସରଭୁକ୍ତକୁ ଆଣିବା ପାଇଁ ଦେଲେ ନାହିଁ? ତେଣୁ ଏଠୁ ସ୍ପଷ୍ଟ ଭାବେ ଆମେ କହିବୁ, ସେ ନିଜକୁ ବଞ୍ଚାଇବା ପାଇଁ, ଉପନିର୍ବାଚନକୁ ଜିତିବା ପାଇଁ ଏ ରଣନୀତି କେମିତି ତାଙ୍କ ଯିବ, ତାଙ୍କ ଅହଙ୍କାର ଦମ୍ଭ ଯେମିତି ନଷ୍ଟ ନ ହଉ। ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଅହଙ୍କାର, ଏଠି 4.5 କୋଟି ଓଡ଼ିଆ ଖାଲି କୁହନ୍ତି କରୋନା ବେଳେ ବନ୍ଦେ ଉତ୍କଳ ଜନନୀ ଗାଇବା, ବନ୍ଦେ ଉତ୍କଳ ଜନନୀର ଅର୍ଥ ତାଙ୍କ ପାଖରେ ନାହିଁ, ତାଙ୍କ ପାଖରେ ଉତ୍କଳ ପ୍ରତି ମମତା ହିଁ ନାହିଁ, ଓଡ଼ିଆବାସୀଙ୍କ ପାଇଁ ମମତା ହିଁ ନାହିଁ, କେବଳ ଅହଙ୍କାର ଅଛି ଯେ ମୋ ହାତରୁ କୌଣସି ବାଟେ କ୍ଷମତା ଖାଲି ହେଇ ନଯାଉ, ଅପସରି ନଯାଉ, ରଣ କଳ କୌଶଳରେ ମୁଁ ପିପିଲି ଉପନିର୍ବାଚନକୁ ହାତେଇବି, ତେଣୁ ଦରକାର ପଡ଼ିଲେ ଆ ପାଇଁ ମୋତେ ଯେତେ ମୁଣ୍ଡ କାଟିବାକୁ ପଡ଼ିବ ମୁଁ ପ୍ରସ୍ତୁତ ଅଛି, ଆ ପାଇଁ ମୋତେ ଯୋଉ ନୀତି ଆପଣେଇ କରିବାକୁ ପ୍ରସ୍ତୁତ ଅଛି। ତେଣୁ ଏ ପ୍ରକାର ଗୋଟେ ଷ୍ଟ୍ରାଟେଜି ତିଆରି କରିଛନ୍ତି, କାରଣ ଲୋକଙ୍କର ଆଙ୍କ ପ୍ରତି ନେଇକି ଆକ୍ରୋଶ ଯୋଉ ରହିଛି, ଲୋକଙ୍କ ପାଖକୁ ଗଲେ ହୁଏତ ଟେକା ମାରିବା ଏଭଳି ଷ୍ଟ୍ରାଟେଜି ତିଆରି କରିଛି ବିଜେଡି। ସୁକ୍ତ ଅନନ୍ତ ମହାନ୍ତି, ଶେଷ ରିଆକ୍ସନ ଆପଣଙ୍କର ମଧ୍ୟ ନେବାକୁ ଚାହିଁବି ଅତି ସଂକ୍ଷିପ୍ତରେ। ପ୍ରକୃତରେ ଏହା ଇମେଜ୍ ବିଲ୍ଡିଂର ଏକ ପ୍ରୟାସ କରୁଛି ବିଜେଡି ଯେ ଦୁଇ ନେତାଙ୍କୁ କେଉଁଠି ନା କେଉଁଠି ଲୋକଙ୍କ ପାଖକୁ ଛାଡ଼ୁନାହିଁ, ନା ଦ୍ୱିତୀୟ କଥା ସାମ୍ନାକୁ ଆସିପାରେ ଯେ କ୍ଷମତାରେ ରଖାଯାଉଛି କିନ୍ତୁ ଲୋକଙ୍କ ପାଖକୁ ଛଡ଼ାଯାଉନାହିଁ? ପ୍ରକୃତରେ ଆପଣ କ'ଣ ଆକଳନ କରୁଛନ୍ତି ଦୁଇଟାକୁ ନେଇ? ମାନେ ଏଠି ଦୁଇଟା ଯାକ ହବ, ଗୋଟିଏ କଥା ହେଲା ଦୁଇ ମନ୍ତ୍ରୀଙ୍କର ଇମେଜକୁ ବିଲ୍ଡିଂ କରାହଉଛି ଯେ ସେମାନେ ଉପଯୁକ୍ତ ଲୋକ, ସେମାନଙ୍କର କୌଣସି ଭୁଲ ନାହିଁ। ଅନ୍ୟଟି ହେଲା ଲୋକଙ୍କ ପାଖକୁ ଯଦି ଛାଡ଼ିବେ, ନିଶ୍ଚିତ ଭାବେ ନିର୍ବାଚନରେ ସେମାନଙ୍କ ପାଇଁ କ୍ଷତି ହବ, ବିଜୁ ଜନତା ଦଳ ପାଇଁ କ୍ଷତି ହବ। ଏଣୁ ସେଇ କ୍ଷତିରୁ ବର୍ତ୍ତିବା ପାଇଁ ଏଇ ଦୁଇ ମନ୍ତ୍ରୀଙ୍କୁ ଷ୍ଟାର କ୍ୟାମ୍ପେନରୁ ବାଦ ଦିଆଯାଇଛି। କିନ୍ତୁ
ସରକାର ବି ଏହା ବୁଝିବା ଦରକାର ଯେ ଯେତିକି ଷ୍ଟାଫ୍ କ୍ୟାମ୍ପେନର ହିସାବରେ ବର୍ତ୍ତମାନ ବି ଦେଇଛନ୍ତି ସେମିତି ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀଙ୍କ ବିରୋଧରେ ଅନେକ ଅଭିଯୋଗ ରହିଛି। କୌଣସି ଜଣେ ବି ମନ୍ତ୍ରୀ ସ୍ୱଚ୍ଛ ଏବଂ ସାଧୁ ଭାବରେ ପରିଚିତ ହେଇକି ନାହାନ୍ତି। ଏଣୁ କ୍ଷମତାରେ ଯେହେତୁ ଧୃତରାଷ୍ଟ୍ର ଯେଭଳି ଭାବେ କ୍ଷମତାରେ ଅନ୍ଧ ହେଇକି ସମ୍ପୂର୍ଣ୍ଣ ରୂପେ ନିଜର ପରିବାରକୁ ଧ୍ୱଂସ କଲେ, ନିଜର ବଂଶକୁ ଧ୍ୱଂସ କଲେ, ସେମିତି ଏଠି ସେ ଯେତେ କଲେ ମଧ୍ୟ ସେୟା ହିଁ ଏଥିରେ ବିଜେଡିର ଲସ୍ ନା ବିଜେଡିର ଲାଭ ଆପଣ କଣ ଦେଖୁଛନ୍ତି? ନାଇଁ ଏଥିରେ କାହାର ଲାଭ କାହାର ନଷ୍ଟିର କଥା ପଡିନି, କିନ୍ତୁ 4.5 କୋଟି ଜନତାଙ୍କର ଏଠି ନିଶ୍ଚିତ ଭାବେ ନଷ୍ଟି ଘଟୁଛି। ଯେତେ ଦିନ ପର୍ଯ୍ୟନ୍ତ ସେ ଦୁଇ ଜଣ ଯାକକୁ ବହିଷ୍କାର କରୁନାହାନ୍ତି, କାହିଁକି ନା ସେଇ ବିଭାଗ କେବେ ହେଲେ ଉପଯୁକ୍ତ ଭାବେ ପରିଚାଳିତ ହେବ ନାହିଁ। ଏବଂ ଗୋଟେ କ୍ୟାବିନେଟ୍ ସ୍ତରୀୟ ବରିଷ୍ଠ ମନ୍ତ୍ରୀମାନେ ଯଦି ଏଭଳି କୁକର୍ମରେ ଲିପ୍ତ ହେବେ ଏବଂ ସେମାନଙ୍କ ନାଁରେ କୁକର୍ମର ଅଭିଯୋଗ ଆସିବ, ତାହେଲେ 4.5 କୋଟି ଜନତାଙ୍କ ପାଇଁ କିଭଳି ହେବେ ସେମାନେ ନିୟମ ପ୍ରସ୍ତାବ। ଓକେ, ବବିତା ପାତ୍ର ମ୍ୟାଡମ୍, ଆପଣଙ୍କର ଶେଷ ରିଆକ୍ସନ ଦେବାକୁ ଚାହିଁବି ଏ ପ୍ରସଙ୍ଗ ଉପରେ, ଯେ ପ୍ରକୃତରେ ବର୍ତ୍ତମାନ ସ୍ଥିତିରେ ପିପିଲି ଉପନିର୍ବାଚନରେ ଆପଣଙ୍କର ଦଳ କେଉଁ ଷ୍ଟାଣ୍ଡରେ ରହିଛି, ଏବଂ ଖାସ କରି ଯେତେବେଳେ କି ଲଢ଼େଇ ଜୋରଦାର ହେବାର ଲାଗିଛି ଏବଂ ବିଜେପି ବିଜେଡି ମହାମୁହିଁ ସ୍ଥିତିରେ ଅଛନ୍ତି, କାହା ପଲ୍ଲା ଭାରି? ଆପଣ ଯେହେତୁ ଗ୍ରାଉଣ୍ଡରେ ବୁଲୁଥିବେ, ଆପଣଙ୍କ ଦଳୀୟ ନେତାଙ୍କ ସହିତ କଥାବାର୍ତ୍ତା କରୁଥିବେ, ଆଲୋଚନା କରୁଥିବେ। ଦେଖନ୍ତୁ, ଯେହେତୁ ମୁଁ ବର୍ତ୍ତମାନ ପିପିଲି ନିର୍ବାଚନ ମଣ୍ଡଳୀରେ ହିଁ ଅଛି ଏବଂ ଲୋକଙ୍କ ସହିତ ମିଶୁଛି ଏବଂ ଲୋକଙ୍କର ଯୋଉ ମାନେ ବର୍ତ୍ତମାନ ସେମାନେ ମତ ସେମାନଙ୍କର ବିଜେପି ପାର୍ଟି ପ୍ରତି ଅଛି ଏବଂ ସେଥିରେ ସେ ପ୍ରତ୍ୟାଶୀ ପ୍ରାର୍ଥୀ ଆମର ଯିଏ ଅଛନ୍ତି ଆଶ୍ରିତ ପଟ୍ଟନାୟକ, ତାଙ୍କୁ ସମସ୍ତେ ଭଲ ବି ପାଉଛନ୍ତି ଏବଂ ବିଜେପିର ଯୋଉ ଆଦର୍ଶ ନୀତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ଜନକଲ୍ୟାଣକାରୀ ଯୋଜନା ଗୁଡିକ ଅଛି, ଯୋଉ ଯାହାକି ଲୋକଙ୍କ ନିକଟରେ ପହଞ୍ଚିଛି, ତାକୁ ସେମାନେ ଆପଣେଇଛନ୍ତି ଏବଂ ବହୁତ ଭଲ ବି ପାଉଛନ୍ତି ଏବଂ ସମସ୍ତଙ୍କର କେବଳ ଗୋଟିଏ ସ୍ୱର ଯେ ଓଡ଼ିଶାରେ ଯୋଉ ରାଜନୈତିକ ପରିବର୍ତ୍ତନ ହେଉଛି ତାର ଶୁଭାରମ୍ଭ ସେମାନେ ପିପିଲି ଉପନିର୍ବାଚନରୁ ହିଁ କରିବେ ଏବଂ ସମ୍ପୂର୍ଣ୍ଣ ଭାବେ ଲୋକଙ୍କର ବା ଜନାଦେଶ କେବଳ ଭାରତୀୟ ଜନତା ପାର୍ଟି ପ୍ରତି ରହିବ। ଏବଂ ମୁଁ ଏଥିରେ ଆଉ ଗୋଟେ ଜିନିଷ ବି ଆପଣଙ୍କୁ କହିବାକୁ ଚାହିଁବି ଯେ ପ୍ରଜ୍ଞା ମ୍ୟାଡମ ଯେଉଁଭଳି ଭାବରେ କହିଲେ ଦୁଇ ମନ୍ତ୍ରୀଙ୍କୁ ସେମାନେ ବଳି ପକେଇଛନ୍ତି, ଆଜ୍ଞା ବଳି ପକେଇଲେ କେତେବେଳେ? ଯଦି ପ୍ରତାପ ଜେନା ମନ୍ତ୍ରୀ ଆଇନ ବିଭାଗର ମନ୍ତ୍ରୀ ଅଛନ୍ତି ଏବଂ ଆଇନର ସେ ଯୋଉଭଳି ଭାବରେ ମଜାକ ଉଡାଉଛନ୍ତି, 302 ଦଫା ତାଙ୍କ ଉପରେ ଲାଗିଛନ୍ତି, ସେ ଆଇନର ମଜାକ ଉଡାଉଛନ୍ତି, ତାଙ୍କ ପାଖରେ ପଞ୍ଚାୟତରାଜ ଅଛି, ଆଜି ଗାଁ ଗୁଡିକରେ ବିକାଶର ଧାରା ବନ୍ଦ ହେଇଯାଇଛି, ତାହେଲେ ତାଙ୍କ ମନ୍ତ୍ରୀ ପଦ କାହିଁକି ନେଉନାହାନ୍ତି? ନଗର ଉନ୍ନୟନ ବିଭାଗରେ ଅଛନ୍ତି, ଆଜି ନଗରର ଅବସ୍ଥା କଣ ଅଛି? ଆପଣ ଆଉ ଗୋଟେ ଦେଖନ୍ତୁ, ଅରୁଣ ସାହୁ ଅଛନ୍ତି ଉଚ୍ଚଶିକ୍ଷା ବିଭାଗର, ଆଜି ଉଚ୍ଚଶିକ୍ଷା ବିଭାଗ କୋଉ ପରିସ୍ଥିତିରେ ଆସିକି ପହଞ୍ଚିଛି ରାଜ୍ୟରେ? ଏବଂ ଦେଖନ୍ତୁ, ସେ ଅଛନ୍ତି ନିଜେ ଗୋଟେ କୃଷି ମନ୍ତ୍ରୀ, ଆଜି କୃଷକମାନଙ୍କର ଅବସ୍ଥା କଣ ଅଛି? କେଉଁଠି ପିପିଲି ଷ୍ଟାର ପ୍ରଚାରକ ତାଲିକାରୁ ବାଦ ଦେଇଛି ବିଜେଡି, ସଙ୍କେତ ଦୁଇଟା ଦିଆଯାଉଛି, ଗୋଟେ ହେଉଛି ଇମେଜ୍ ବିଲ୍ଡିଂର ସଙ୍କେତ, ଆଉ ଅନ୍ୟପଟେ ଦୁଇ ନେତାଙ୍କୁ କେଉଁଠି ନା କେଉଁଠି ଝଟକା ମଧ୍ୟ ଦିଆଯାଉଛି, ଯଦି ଏଭଳି କାର୍ଯ୍ୟ ଜାରି ରହେ, ଆଗକୁ ଯଦି ଲୋକଙ୍କ ଭିତରେ ଆକ୍ରୋଶ ଆହୁରି ବଢ଼େ, ହୁଏତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ସମୟ ସରିଛି, ବଡ଼ ମନ୍ତ୍ରୀଙ୍କୁ ପିପିଲି ମନା, ଆମର ଆଲୋଚନାକୁ ଏଇଠି ରଖୁଛୁ। ବହୁତ ବହୁତ ଧନ୍ୟବାଦ ଅନନ୍ତ ମହାନ୍ତି, ବରିଷ୍ଠ ସାମ୍ବାଦିକ, ପ୍ରଜ୍ଞା ମହାନ୍ତି, କଂଗ୍ରେସ ନେତ୍ରୀ, ଏବଂ ବବିତା ପାତ୍ର, ବିଜେପି ନେତ୍ରୀ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।